চুরি কর নাই, চুরি কর নাই, লোভ কর নাই, লোভ কর নাই, ପୁଣି ଯଦି ଆଉ ପୁଣି ଯଦି ଆଉ କୌଣସି ଆଜ୍ଞା ଥାଏ ଯଦି ଆଜ୍ଞା ଥାଏ 10 ଆଜ୍ଞା ତା ସାର ଭାବରେ ତା ସାର ଭାବରେ ଏଇ ବାକ୍ୟର ଅନ୍ତର୍ଗତ ଅଟେ ଅଟେ ଯଥା ଯଥା ପ୍ରତିବାସୀ ପ୍ରତିବାସୀ ଆତ୍ମତୁଲ୍ୟ ପ୍ରେମ କର। ହାଲେଲୁୟା ହାଲେଲୁୟା ହାଲେଲୁୟା। ହାଲେଲୁୟା। ଆପଣମାନେ ପଢିବା ସମୟରେ ଆପଣମାନଙ୍କ ପଢାଇତନ ସମୟରେ ଆଉ ନାଲି ଅଛି କି ନା ଆରାମ ଅଛି ଆପଣ ମାନେ ସେୟା କରିବେ ଆପଣମାନଙ୍କ ଯଦି ପାଇଟିଏ ତାହେଲେ ଆପଣମାନଙ୍କ ସିନ୍ଦୁର ବର୍ଣ୍ଣ ପାପ ହୋଇଥିଲେ ମଧ୍ୟ ଆପଣଙ୍କୁ ସିନ୍ଦୁର ଚିଲିକି ଆରା ଜେଙ୍ଗର ଗିଲ ତନ ପାପ ଟାଇକି ନରିዮ ଆଉ ଈଶ୍ୱରଙ୍କର ବାକ୍ୟରେ ଲେଖା ଯାଇଅଛି ଈଶ୍ୱର ବଚନ କଲକନା ତମର ଯଦି ପାପ ସିନ୍ଦୁର ବର୍ଣ୍ଣ ହୁଏ ଆପଣଙ୍କୁ ପାପ ଯଦି ସିନ୍ଦୁର ଲିକା ଆରା ଆगे ମିନାରେ ଜୁଙ୍ଗୁଲେ ତୁଳା ଗୋଟେ ଦେଖିଛନ୍ତି ଆପଣ ମାନେ ତୁଳା ନିଲକଡା ପେ ତୁଳେ ପିଲକଡା ସେଇ ପଡିଆ ଧଳା ହେଇଯିବ ଆପଣଙ୍କର ପୁଣ୍ଡି ଇଏ ଆଉ ଆରା ଦୁସୁଛି କି ଆରା ଗିଲ ତ ନା ନାଇଁ ତ ତ ସେଟା ଢାଳା ସେ ପାଣିଟା ମୁତେ ଦିଅ